ଆଜି ଆମର ନିର୍ବାଚନ ମଣ୍ଡଳୀରେ ସାଧାରଣତଃ ଏଇଟାକୁ ଆଇଲ୍ୟାଣ୍ଡ ବୋଲି କୁହାଯାଏ। ଯେହେତୁ ଏହାର ଚାରିପାର୍ଶ୍ୱରେ ନଦୀ, ତେଣୁ ଆଇଲ୍ୟାଣ୍ଡ ବୋଲି କୁହାଯାଏ। ଆଜି ଏ ଅଞ୍ଚଳର ପୂର୍ବତନ ସରପଞ୍ଚ ଆମର ଗଗନ ଭାଇ, ବର୍ତ୍ତମାନର ସରପଞ୍ଚ ଶଗଡ଼େଲ ରାଜୁ ଭାଇ ଏବଂ ପୂର୍ବତନ ସରପଞ୍ଚ ଅଭିନବ ଭାଇ, ଆମର ଖୁର୍ଦ୍ଧା ଭାଇ ପୂର୍ବତନ ସରପଞ୍ଚ ଅଛନ୍ତି ଏରଞ୍ଜ ପଞ୍ଚାୟତର, ତେଣୁ ସମସ୍ତେ ଏଇ ଯେଉଁ ଅଞ୍ଚଳ ଦେଖୁଛନ୍ତି, ସମସ୍ତେ ବରିଷ୍ଠ ଏବଂ ସାଧାରଣ ଯେଉଁମାନେ ଅଛନ୍ତି ବିଜୁ ଜନତା ଦଳର, ପ୍ରାୟତଃ ଆଜି ସମସ୍ତେ, ଅନ୍ୟ କୌଣସି ଦଳର ନୁହଁ, ବିଜୁ ଜନତା ଦଳର ସମସ୍ତେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। ଦ୍ୱୀପାଞ୍ଚଳ ଗୋଟେ ବିଜେଡ଼ିର ଗଡ଼ ବୋଲି କୁହାଯାଉଥିଲା, ସେ ଗଡ଼ର ଆଜି ଆପଣ ଭାଙ୍ଗିଛନ୍ତି ଏବଂ ବିଜେପି ହେଇଛି, ଏଇଟା କେତେ ପ୍ରଭାବ ପଡ଼ିବ ନିର୍ବାଚନରେ? ମୁଁ ଗଡ଼ କିଛି ଭାଙ୍ଗି ନାହିଁ, ସାଧାରଣ ଲୋକ ଗଡ଼ ଭାଙ୍ଗିଛନ୍ତି। ସାଧାରଣ ଲୋକ ବିଜୁ ଜନତା ଦଳର ଆଉ ଏଇ ଯେଉଁ ବିଧାୟକ 15 ବର୍ଷ ରହିଛି, ତାଙ୍କର ଯେଉଁ ଭାଷା, ତାଙ୍କର ଯେଉଁ ଗୁରୁଜନମାନଙ୍କ ପ୍ରତି ଯେଉଁ ବ୍ୟବହାର ଏବଂ ଯେଉଁଭଳିଆ ଅନୀତି, ଅନ୍ୟାୟ, ଭ୍ରଷ୍ଟାଚାର, ଯେଉଁ ଦୁର୍ନୀତି ବ୍ଲକରେ କରିଛନ୍ତି, ତେ ଏଠି ସମସ୍ତେ ଅତିଷ୍ଠ ହୋଇକରି ଭାରତୀୟ ଜନତା ପାର୍ଟିକୁ ଆଶା ରଖିଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିକୁ ଆଣିଲା ପରେ ଏଠି ନିଶ୍ଚିତ ଦୁର୍ନୀତିମୁକ୍ତ ହେବ, ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ନୂଆ ପରିବର୍ତ୍ତନ ହୋଇ ଏ ଅଞ୍ଚଳ ଗୋଟେ ନିର୍ବାଚନ ମଣ୍ଡଳୀ, ଭଲ ନିର୍ବାଚନ ମଣ୍ଡଳୀ ଭାବରେ କରିବା ପାଇଁ ଆଜି ଏଠି ସମସ୍ତେ ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଦ୍ୱୀପାଞ୍ଚଳରେ କୃଷି ସମସ୍ୟା ହେଉ, ଜଳର ନିଷ୍କାସନ ସମସ୍ୟା ହେଉ, ଆପଣଙ୍କର ବିଦ୍ୟୁତର କରେଣ୍ଟ ଭୋଲ୍ଟେଜ୍ ସମସ୍ୟା ହେଉ, ଏବଂ ଚାଷୀଙ୍କ ସମସ୍ୟା ହେଉ, ଶିକ୍ଷାର, ମେଡ଼ିକାଲର, ପଶୁ ଚିକିତ୍ସାଳୟର ସମସ୍ୟା ହେଉ, ଏବଂ ତଣ୍ଡିକଣା ବ୍ରିଜ୍ ଯେ 20 ବର୍ଷ ହେଲାଣି ଅଧାମନ୍ତ୍ରୀ ପଡ଼ିଯାଇଛି, ଲୋକଙ୍କର ମୃତ୍ୟୁ ମଧ୍ୟ ସେଠି ଘଟିଛି, ଇଏ ଗୋଟେ ବଡ଼ ପ୍ରସଙ୍ଗ ରହିଛି ଅଞ୍ଚଳର କଥାକୁ ନେଇ, କେମିତି ଆପଣ ସମାଧାନ? ନାଇଁ, ଏଇ ଯେଉଁ ପ୍ରସଙ୍ଗ କାହିଁକି ଆପଣ ଲୋକ ଭରସା ଦେବେ? ଏଇ ଯେଉଁ ପ୍ରସଙ୍ଗକୁ ନେଇକରି ହିଁ ଆଜି ପରିବର୍ତ୍ତନର ଯେଉଁ ସୂଚନା ଆଜି ଏଇସବୁ ଇସ୍ୟୁକୁ ନେଇକି ହେଉଛି। ଆପଣ ଦେଖନ୍ତୁ, ଯେଉଁ ଦ୍ୱୀପାଞ୍ଚଳରେ ଗୋଟେ ଡାକ୍ତରଖାନା ନାହିଁ, ଦ୍ୱୀପାଞ୍ଚଳରେ ଧରନ୍ତୁ ଆମର ଦ୍ୱୀପାଞ୍ଚଳଟା କଣ୍ଟାପଡ଼ା ବ୍ଲକ, ନିଆଳି ବ୍ଲକ, ଏଠି ଗୋଟେ ପାର୍ଟ କଣ୍ଟାପଡ଼ା ବ୍ଲକ୍ରେ ରହୁଛି, ଗୋଟେ ନିଆଳି ବ୍ଲକ୍ରେ ରହୁଛି, ଗୋଟେ ଶୀତଳ ଭଣ୍ଡାର 2ଟା ବ୍ଲକ୍ରେ ନାହିଁ। ଯେଉଁ ଶୀତଳ ଭଣ୍ଡାର ଯଦି ଥାଆନ୍ତା, ତାହେଲେ ଚାଷୀମାନେ ଯେଉଁ ପରିବା ଚାଷ ହେଉ, ଯାହା କିଛି ଅମଳ କରୁଛନ୍ତି, ସେମାନେ ରଖିପାରନ୍ତେ ଏବଂ ସିଜିନ୍ ସମୟରେ ଉଚିତ ମୂଲ୍ୟରେ ସେମାନେ ତାଙ୍କର ପ୍ରାପ୍ୟ ପାଇପାରନ୍ତେ। ଏଠି ଯଦି କାହାର କିଛି ଗୋଟେ ଅସୁବିଧା ହୁଏ, ଡାକ୍ତରଖାନା ନାହିଁ, ଗୋଟେ ନିଆଳି ବ୍ଲକ୍ ଦେଖନ୍ତୁ ଆପଣ, ନିଆଳି ବ୍ଲକ୍ରେ ଗୋଟେ ଆଇସିୟୁ ନାହିଁ, ଆଇସିୟୁଟେ ନେବା ପାଇଁ ଗୋଟେ ରୋଗୀକୁ କଟକ ହେଉଛି 40 କିଲୋମିଟର ନେଇକରି ଯିବାକୁ ପଡ଼େ, ବହୁ ରୋଗୀ ବି ବାଟରେ ସେମାନେ ମୃତ୍ୟୁବରଣ କରୁଛନ୍ତି। ନା ହସ୍ପିଟାଲ ଅଛି, ନା ଏଠି ଶିକ୍ଷା ପାଇଁ ଶିକ୍ଷକ ଅଛନ୍ତି, ନା ସ୍କୁଲ ଅଛି, ନା ରାସ୍ତାଘାଟ ବି ଠିକ୍ରେ ଅଛି, କିଛି ଜିନିଷ ନାହିଁ। ଏଇ କୁଣ୍ଡି ମୁହଁ ଯେଉଁ କଥା ହେବେ, ଆମେ ଆଉ ଟିକେ ପୂର୍ବରୁ ଆପଣ ଶୁଣୁଥିବେ କହୁଥିଲୁ, କେତେ ବର୍ଷ ହେଲା ରହିଛି ସେ ବ୍ରିଜ୍, ଉଠିବା ପାଇଁ ବି ରାସ୍ତା ନାହିଁ, ସେଠି ମୋଟରସାଇକେଲ ଯେ ସାଧାରଣ ଲୋକଟେ ଯାଉଛି, ଓଲଟିକି ପଡ଼ୁଛି, ଗାଡ଼ି ବି ବହୁତ ଥର ଓଲଟିକି ପଡ଼ୁଛି, ଲୋକ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତେଣୁ ଗୋଟେ 15 ବର୍ଷ କାଳ ଜଣେ ବିଧାୟକ ରହିଲେ, ସେ ଗୋଟେ ସାଧାରଣ ଜ୍ଞାନ ନାହିଁ, ସେତିକି ବି କରିପାରିଲେନି, କରିପାରିଲେନି, ପୁଣି ସେ ନିଜକୁ କହୁଛନ୍ତି ପ୍ରଫେସର ଡାକ୍ତର ପ୍ରମୋଦ ମଲ୍ଲିକ, ସିଏ କ'ଣ ପ୍ରଫେସର, କ'ଣ ଡାକ୍ତର, କ'ଣ ସେ, ଆମେ କ'ଣ ନିଆଳି ଲୋକ ବି ବୁଝିପାରୁନାହାନ୍ତି। ତେଣୁ ନିଜେ ଜଣେ ପ୍ରଫେସରରେ ଯଦି ଡକ୍ଟର ଜଣେ, ସେ ଯଦି ଚାହିଁଥାନ୍ତେ ପ୍ରକୃତରେ ନିଆଳିରେ ନିଶ୍ଚିତ ଭାବରେ, ଅଡ଼ଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଉ କି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଉ, ଦୁଇଟି ଯାକ ନିଶ୍ଚିତ ଭାବରେ ଉନ୍ନତିକରଣ କରିଥାନ୍ତେ। ଆମର ମୈଦରପଡ଼ାରେ ବି ଅଛି ଗୋଷ୍ଠୀ ସ୍ୱାସ୍ଥ୍ୟ, କ'ଣ ଉନ୍ନତିକରଣ ହୋଇଛି? ଆପଣ ଚାରିଆଡ଼େ ବୁଲୁଛନ୍ତି, ଆପଣ ସାମ୍ବାଦିକତା କରୁଛନ୍ତି, ଆପଣ କୁହନ୍ତୁ ଆମର ଏଇ ନିଆଳି ଅଞ୍ଚଳରେ କେଉଁ ଗୋଟିଏ ଜାଗାରେ ଭଲ ଡାକ୍ତରଖାନା ଅଛି? ଏଠି ଡାକ୍ତର ଆଜ୍ଞା ରହୁନାହାନ୍ତି, ଦିନେ ଡ୍ୟୁଟି କରି ତାପରେ ପଳାଉଛନ୍ତି। ତେଣୁ ଏଠି ଯେଉଁ ସମସ୍ୟା ରହିଛି, ଟିକିଏ କ'ଣ ହେଲେ ସେମାନେ ରେଫର କରିଦେଉଛନ୍ତି ଯେ କଟକ ମେଡ଼ିକାଲ ଚାଲ। ତେଣୁ ଆମର ଭାରତୀୟ ଜନତା ପାର୍ଟି ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଶୀତଳ ଭଣ୍ଡାର ହେବ। ଆଉ ଏଠି ମୁଁ ତ ଭାବୁଛି ଯେଉଁ ଚାଷ ହେଉଛି, ଚାଷର ଉନ୍ନତିକରଣ ପାଇଁ ସରକାରଙ୍କର ଯେଉଁ ଯୋଜନା ହୋଇଛି ସେଇଟା ରହିବ। ଯେମିତି ମୋଦି ବର୍ତ୍ତମାନ ନାରା ଦେଇଛନ୍ତି, ଯଦି ଭାରତୀୟ ଜନତା ପାର୍ଟି ସରକାର କରେ, ତାହେଲେ MSP ଆମର 3100 ଟଙ୍କା ପାଇବେ, ଏବଂ SHG ଯେଉଁ ଅଛନ୍ତି ପ୍ରତି ମହିଳାମାନେ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ପାଇବେ। ଏସବୁ ବିଭିନ୍ନ ପ୍ରକାରର ଯୋଜନା ରହିଛି, ନିଶ୍ଚିତ ଭାବରେ ଆମେ ତାକୁ ଫଳପ୍ରଦ କରିବୁ। ଆଉ ବିଶେଷ କରିକି
ନିଆଳି ଅଞ୍ଚଳରୁ କେମିତି ଦୁର୍ନୀତି ହଟିବ ସେ ଜିନିଷ ପାଇଁ ଆମେ ଧ୍ୟାନ ଦେବୁ। ଆଉ ଦୁର୍ନୀତି ନିଶ୍ଚିତ ଭାବରେ ସବୁଦିନ ପାଇଁ ମୂଳବୋଚ ହୋଇଯିବ, ଏଠି ଦଲାଲିଗିରି କେବେ ବି ଚଳିବ ନାହିଁ, ଏଇଟା ହେଉଛି ଆମର ଲକ୍ଷ୍ୟ। ଆଶାବାଦୀ ଅଛନ୍ତି ବିଜୟ ପାଇଁ? ଆଶାବାଦୀ ସ୍ୱାଭାବିକ, ସବୁ ପ୍ରାର୍ଥୀ ଆଶାବିତ ହେବେ, ମୁଁ ତ ନିଶ୍ଚିତ ଆଶାବାଦୀ ଅଛି। କିନ୍ତୁ ବର୍ତ୍ତମାନ ଲୋକଙ୍କର ଯେଉଁ ମୁଡ୍, ଯେଉଁ ଲୋକଙ୍କର ଯେଉଁ କଥାବାର୍ତ୍ତା, ଲୋକଙ୍କର ଯେଉଁ ଭଳିଆ ମିଶିବାର ଢଙ୍ଗ, ଲୋକଙ୍କର ଆମେ ଗୋଟେ ଅନୁଭୂତି ଆମର ଯେତିକି ଅଛି ଲୋକଙ୍କର, ଆମେ ଫେସ୍ ଭ୍ୟାଲ୍ୟୁ ଦେଖିଲେ କହିଦେବୁ ଯେ ଲୋକ ପ୍ରକୃତରେ ପରିବର୍ତ୍ତନ ହୋଇଛନ୍ତି କି ନାହିଁ। ମୁଁ ତ ଏବେ ନିଆଳି ନିର୍ବାଚନ ମଣ୍ଡଳୀ 45 ପଞ୍ଚାୟତରେ, ସବୁ ପଞ୍ଚାୟତରେ ଦେଖୁଛି ଯେ ଲୋକମାନେ ପରିବର୍ତ୍ତନ ମୁଖା ପରିବର୍ତ୍ତନ ଏଠି ଲଢ଼େଇ ହେଉଛି ବିଜେପି ଆଉ ବିଜେଡ଼ିର, ଆଉ ଏଠି ଭାରତୀୟ ଜନତା ପାର୍ଟି ମୁଁ ଭାବୁଛି ଆସିସାରିଲାଣି, ଆଉ ନିଶ୍ଚିତ ଆସୁଛି, ଆପଣ ଅପେକ୍ଷା କରନ୍ତୁ। ଯେଉଁ ପ୍ରମୋଦ ମଲ୍ଲିକ ବିଧାୟକ ଅଛନ୍ତି, ତାଙ୍କ ଘର ଏଇ ନିଆଳି, ଏଇ ଦୀପାଞ୍ଚଳ ଅଞ୍ଚଳ, ଦୀପାଞ୍ଚଳବାସୀ ତାଙ୍କୁ ଯେଉଁ ଭରସାରେ ଏମ୍ଏଲ୍ଏ କରିଥିଲେ, ତାଙ୍କ 15 ମନ ବୁଝିଗଲା। ଦୀପାଞ୍ଚଳବାସୀଙ୍କୁ ସବୁଠୁ ଅପମାନିତ ଦୀପାଞ୍ଚଳ ମାଟି, ଗୋଟେ ଗରିମାମୟ ମାଟି, ଏ ମାଟି ବି ଅପମାନିତ, ପୁରା ବ୍ୟବହାର ଶିଖିନଥିବା ଜଣେ ବ୍ୟକ୍ତିକୁ ଆମେ ଏମ୍ଏଲ୍ଏ କରିଥିବାରୁ ଦୀପାଞ୍ଚଳ ଦୁଃଖିତ ଏ ମର୍ମାହତ। ତେଣୁ ୟାକୁ ପରାସ୍ତ କରିବା ପାଇଁ ଆଜି ସମସ୍ତେ ଭାରତୀୟ ଜନତା ଯୋଗ ଦେଲେ, ବିଶେଷ କରି ଗୋବିନ୍ଦପୁର ନିଆଳି ନିର୍ବାଚନ ମଣ୍ଡଳୀର ତଥା ଦୀପାଞ୍ଚଳର ଅସ୍ମିତା ପ୍ରତି ଆଞ୍ଚ ଆସିଛି, ଆତ୍ମସମ୍ମାନ ନଷ୍ଟ ହୋଇଛି। ଏହି ଆତ୍ମସମ୍ମାନ ଫେରିବା ପାଇଁ ସାଧାରଣ ଲୋକ ଆଜି ଏକଜୁଟ୍ ହୋଇଛନ୍ତି, ଭାରତୀୟ ଜନତା ପାର୍ଟି ପତାକା ତଳେ ଏକାଠି ହୋଇଛନ୍ତି ଏବଂ ଛବି ବାବୁକୁ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଜିତାଇବେ। ଏବଂ ପରିବର୍ତ୍ତନ ଯେଉଁ ନାରା ଉଠିଛି, ପରିବର୍ତ୍ତନ ଯେଉଁ ସ୍ୱର ଉଠିଛି, ତାହା ହିଁ ସାକାର ହେବ। ହଜାର ହଜାର କେବଳ ଯୁବକ ମାତିଛନ୍ତି, ଯୁବକମାନେ ମାତିଛନ୍ତି, ଜାଣିସାରିଛନ୍ତି ଯେ ପ୍ରମୋଦ ମଲ୍ଲିକ ନିଆଳି ପାଇଁ ବିପଦ, ଏବଂ ପ୍ରମୋଦ ମଲ୍ଲିକ ଯଦି ନ ହାରେ ତାହେଲେ ନିଆଳିର ଅସୁବିଧା, ନିଆଳିର ସ୍ଥାନ ଧ୍ୱଂସ ହେବ। ତେଣୁ ନିଆଳିକୁ ବଞ୍ଚିବା ପାଇଁ ହେଲେ ପ୍ରମୋଦ ହଟାଇବା ଜରୁରୀ, ତେଣୁ ପ୍ରମୋଦର ପରାସ୍ତ ହେବା ନିଶ୍ଚିତ ନିଶ୍ଚିତ। ଏବଂ ବିଶେଷ କରି ଦୀପାଞ୍ଚଳ ଯେଉଁଠି ତାଙ୍କ ନିଜ ଗାଁ, ଏ ଗାଁ ମାଟିକୁ ଅପମାନିତ କରିଥିବାରୁ ଏ ଗାଁ ମାଟିକୁ ସେ ବେଇମାନି କରୁଛନ୍ତି, ତେଣୁ ତାଙ୍କ ହାରିବା ନିଶ୍ଚିତ। ଯୁବକମାନେ ଆଗକୁ ଆସିଲେଣି ଆମ ଶଗଡ଼ାଲ ପଞ୍ଚାୟତରେ, ବିଗତ ଦିନରେ ମୋ ସ୍ତ୍ରୀ ସରପଞ୍ଚ ଅଛନ୍ତି ଏବଂ କାମ କରୁଥିଲେ, ମୁଁ ଏ ପଞ୍ଚାୟତରେ କାମ କରୁଥିଲି, କିନ୍ତୁ ଆମର ଯେଉଁ ଏମ୍ଏଲ୍ ମହାଶୟ ଅଛନ୍ତି, ସାମାଜିକ କାର୍ଯ୍ୟକ୍ରମ କୌଣସି ପ୍ରକାର ସୁବିଧା ସୁଯୋଗ ଦେଉନାହାନ୍ତି, ଏବଂ ଯିଏ ସାମାଜିକ କାର୍ଯ୍ୟ କରିବ ତା'ପରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ତେଣୁ ମୁଁ ଏ ଦଳରେ ଅତିଷ୍ଠ ହୋଇ ବିଜେପି ଦଳରେ ଭବିଷ୍ୟତରେ ଯେଉଁ ଆଚରଣ ବିଧି ତାଙ୍କ ଦେଖୁଛି, ଭଲ ମନବୃତ୍ତି, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ, ଏବଂ ଯେଉଁ ବର୍ତ୍ତମାନ ଆମର ଏମ୍ଏଲ୍ଏ କ୍ୟାଣ୍ଡିଡ଼େଟ୍ ଯେଉଁ ଛବି ଭାଇ ଏବଂ ନିଆଳି କନ୍ଷ୍ଟିଚ୍ୟୁଟର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟରେ ମୁଁ ମନୋନୀତ ହୋଇ ମୁଁ ତେଣୁ କାମ କରି ସମାଜ କିଛି ମଙ୍ଗଳ କରିପାରିବି, ସେଥିପାଇଁ ଦଳ ସାମିଲ ହେବି। ନିଶ୍ଚିତ ଭାବରେ ପରିବର୍ତ୍ତନ, କାରଣ ଜନସାଧାରଣଙ୍କ ଜନହିତକର କାର୍ଯ୍ୟକର ଯଦି ବାଧାପ୍ରାପ୍ତ ହୁଏ, ଜନମାନସ ହିଁ ପରିବର୍ତ୍ତନ କରନ୍ତି। ଆମେ ନାମକୁ ମାତ୍ର ଜଣେ ଜନମାନସଙ୍କର ତାଙ୍କର ମତକୁ କାର୍ଯ୍ୟକାରୀ ତ୍ୱରାନ୍ୱିତ କରିବା ପାଇଁ ଆମେ କାମ କରୁ। ବିଜେଡ଼ି ଶାସନରେ ଆପଣଙ୍କ ଧର୍ମପତ୍ନୀ ମଧ୍ୟ ସରପଞ୍ଚ, କିନ୍ତୁ ଆପଣ କିଛି କାମ କରିପାରିଲେନି, ଶାସକ ଦଳ ଆପଣଙ୍କୁ କାମ କରିବାକୁ ଦେଲା ନାହିଁ, ଏ ସମ୍ପର୍କରେ କ'ଣ କହିବେ? ପ୍ରତି ମୁହୂର୍ତ୍ତରେ ଛଳନା, ମାୟା, ଅଧର୍ମ, କୁଟ, କପଟ ଇଏ ସବୁ ଚାଲିଯାଇଛି, ଯେଉଁଥିପାଇଁ ଆମେ ଅତିଷ୍ଠ ହେଲୁ। ସାମାଜିକ ପ୍ରତିଷ୍ଠା ନାହିଁ କି ସାମାଜିକ କାର୍ଯ୍ୟକ୍ରମ ନାହିଁ, କିନ୍ତୁ ବିଜେପି ଦଳରେ ଯେଉଁ ଭାଇମାନେ ବର୍ତ୍ତମାନ ଅଛନ୍ତି, ଛବି ବାବୁ କ୍ୟାଣ୍ଡିଡ଼େଟ୍ କରିଛନ୍ତି, ଆମେ ଲକ୍ଷ୍ୟ କରୁଛୁ ନିଶ୍ଚିତ ଭାବରେ ଭବିଷ୍ୟତରେ ଆମେ କାର୍ଯ୍ୟ ଭଲ ରୂପେ ସମ୍ପାଦନ କରିପାରିବୁ, ସମାଜ ନିଶ୍ଚିତ ମଙ୍ଗଳ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।